ଏଇ ଗୋଟେ କଥା ପଚାରି ସତ କହିବ ହେଲା ସ୍ତ୍ରୀ ଭଲ ନା ମା ଭଲ ସତ କହିବ ପୁରା ଦିଲ ସେ କହିବ ମାନେ କାହା ସପୋର୍ଟରେ କହିବନି ତମ ଦିଲ ଯୋଉଟା କହିବ ସେଟା କହିବ ସ୍ତ୍ରୀ ଭଲ ନା ମା? ସ୍ତ୍ରୀ ଆଉ ମା ଭିତରେ ମା ହଉଛି ସବୁଠୁ ଭଲ। शाबाश बेटा। କେମିତି ମା ଭଲ ତାହେଲେ ସ୍ତ୍ରୀ ଖରାପ ମତେ ଏକ୍ସପ୍ଲେନ କର ମା କେମିତି ଭଲ। ମା ହଉଛି ଏଇଥିପାଇଁ ଭଲ ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ମା ସବୁ ସାଙ୍ଗମାନେ ଘରକୁ ଆସନ୍ତି ସେମାନେ କହନ୍ତି ହେ ହେ ତୋ ଛୁଆଟା କେତେ ଭଲ ଦେଖେ ଧୀର ସ୍ଥିର ମାନେ ଦୁଷ୍ଟ ନାହିଁ ତୋ କଥା ଶୁଣୁଛି। ମା ତମ କ'ଣ କହିଲ ତମେ ସପ୍ତାହ ଖଣ୍ଡେ ତମ ଘରେ ନେଇକି ରଖ ତାପରେ ଜାଣିପାରିବ ମୋ ଛୁଆଟା କେମିତିଆ। କିନ୍ତୁ ତମ ସାଙ୍ଗମାନେ ତମେ କହୁଛନ୍ତି ହେ ତମ ସ୍ୱାମୀ ବହୁତ ଭଲ କେତେ ଭଲ ତମେ ତ ସପ୍ତାହ ଖଣ୍ଡେ ଘରକୁ ନେଇକିରି ଯାଅ ତାପରେ ଜାଣିପାରିବ ମୋ ସ୍ୱାମୀ କେମିତିଆ। ଓହୋ ଭାଉଜ ପ୍ରେମ ଉଛୁଳି ପଡୁଛି ଆଉ ଭାଉଜ ପ୍ରେମ ମିଠା ତ ଆଜିକାଲି ଏଇଟା ଦେଖୁଛ ମୁଣ୍ଡ କଣା କରିଦେଇ ମାରିକି